ମାନେ ଇଏ ଗୋଟେ ଏମିତି ଦୁଃଖ, ହୁଏତ ୟାଠାରୁ ଆଉ ବଳି ଦୁଃଖ କିଛି ଦୁନିଆରେ ନଥିବ। ସେଭଳି ମହାନ ଆତ୍ମା କାହିଁକି ଯେ ଏମିତି କାମ କଲେ, ସେତା ତ ସିଦ୍ଧାନ୍ତ ହେଇନି ଯେ ଆତ୍ମହତ୍ୟା କରିଛନ୍ତି କେମିତି ମରିଛନ୍ତି, ସେଟା ତ ସିଦ୍ଧାନ୍ତ ହେଇନି, ପୋଷ୍ଟମର୍ଟମ୍ ଏପର୍ଯ୍ୟନ୍ତ ରିପୋର୍ଟ ବାହାରିନି। କିନ୍ତୁ ଆଜି ଏତେ ମର୍ମାହତ ମୁଁ ଚିନ୍ତା ବି କରିପାରୁନି, ମୋତେ ଲାଗୁଛି ମୁଁ ଯେମିତି ନିଜେ ମରିଯାଇଛି। ଆମେ ଦୀର୍ଘ 2 ବର୍ଷ କାମ କଲି ତାଙ୍କ ସହିତ ସିଂହଦ୍ୱାରରେ, ସେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କୁ ଗୁରୁ ଭଳି ସମ୍ମାନ ଦିଏ। କାରଣ ନାଟ୍ୟ ଜଗତ ଆରମ୍ଭରୁ ସେ ମୋର ନାଟକ ଦେଇଥିଲେ, ଭଙ୍ଗା ଅଇନା ଗୋଟେ ନାଟକ ଥିଲା ତାରିଣୀ ଗଣନାଟ୍ୟରେ, ଆଜିକି 30 ବର୍ଷ ତଳର ଘଟଣା, 30-35 ବର୍ଷ ତଳର ଘଟଣା। ଅଶ୍ରୁମୋଚନ ମହାନ୍ତି, ରାଇମୋହନ ପରିଡ଼ା ପ୍ରଥମ କରି ଆସୁଥାନ୍ତି ଯାତ୍ରାକୁ, ସେ ମୋର ପ୍ରଣନ୍ମ, ମୁଁ ତାଙ୍କ ପାଦ ତଳେ କୋଟି ମୁଣ୍ଡିଆ ମାରେ ସବୁବେଳେ। ବୟସରେ ସାନ ହୁଅନ୍ତି ମୋ ଠାରୁ ରାଇମୋହନ ପରିଡ଼ା, କିନ୍ତୁ ମୁଁ ପ୍ରଣାମ କରେ ସବୁବେଳେ, ପାଦ ଧରିକି ପ୍ରଣାମ କରେ, କାହିଁକି ତାଙ୍କ ପ୍ରତିଭା ପାଖରେ, ଏତେ ବଡ଼ ମହାନ ପ୍ରତିଭା, ଏତେ ବଡ଼ ମହାନ ବ୍ୟକ୍ତିତ୍ୱ, ଆଜି କାହିଁକି ଏମିତି ଗୋଟେ ଘଟଣା ଘଟିଗଲା ମୁଁ ନିଜେ ବି ସୁଦ୍ଧା ଭାବିପାରୁନି। ମୋତେ ଲାଗୁଛି ମୁଁ ନିଜେ ଯେମିତି ମରିଯାଇଛି, ଏମିତି ମୋତେ ଲାଗୁଛି ସବୁବେଳେ ପ୍ରତିକ୍ଷଣରେ ଶୁଣେଇଲା ବେଳ। ଆମେ ତାଙ୍କ ପରିବାର ସହିତ ଜଡ଼ିତ, ମୁଁ ତାଙ୍କୁ ଗୁରୁ ଭଳି ସମ୍ବୋଧନ କରେ, ସାଙ୍ଗରେ କାମ କଲେ ବି ସେ ମୋତେ କହନ୍ତି ମୁଁ ତୋର ଗୁରୁ, ମୁଁ ତୋର ଭାଇ, ମୁଁ ତୋର ସବୁ, ମୋତେ ଯାହା ଭାବିବ ମୁଁ ତୋର ସେଇଆ, ମୁଁ ସେଇଭଳି ଭାବେ ତାଙ୍କୁ ସମ୍ମାନ ଦିଏ। ଆଉ ତାଙ୍କ ମୋର ଭଲ ପାଇବା ଗୋଟେ ସ୍ୱତନ୍ତ୍ର, କାରଣ ଆମେ ଯାତ୍ରା ଦଳ, ଯାତ୍ରା ପାର୍ଟି ଲୋକ, ସେ ଫିଲ୍ମ ଦୁନିଆର ଲୋକ, ଫିଲ୍ମ ଦୁନିଆର ଲୋକ ହେଲେ ବି ସେ ଯାତ୍ରାକୁ ଏତେ ଆଦରି ନେଇଥିଲେ, ରାତି ରାତି ଅନିଦ୍ରା ରହି ଯାତ୍ରା କରନ୍ତି ଆମ ସହିତ, ଆମ ଛାତି ଫୁଲି ଉଠେ ଯେ ଫିଲ୍ମ ଜଗତର ଗୋଟେ 1 ନମ୍ବର କଳାକାର, ସେ ଆସିକି ଆମ ଯାତ୍ରା ପାର୍ଟିରେ ଆମ ସହିତ ରହୁଛନ୍ତି, ଖାଉଛନ୍ତି, ଏତେ ଖୁସି ଲାଗେ। ସେ ଯାତ୍ରାକୁ ଆହୁରି କେତେ ପାଦ ଆଗକୁ ନେଇଯାଇଥିଲେ ରାଇମୋହନ ପରିଡ଼ା, ସେ ମଣିଷ ନଥିଲେ, ସେ ଦେବତା ତୁଲ୍ୟ ଥିଲେ, ସେ ଭାରି ଧର୍ମବିଶ୍ୱାସୀ, ସେ ଭାରି ମଣିଷ ପ୍ରେମୀ, ତାଙ୍କର ତୁଳନା କରାଯାଇପାରେ ନା। ତାଙ୍କର ଅଭାବ ଆଜି ଫିଲ୍ମ ଦୁନିଆ ପାଇଁ ନୁହଁ, ଯାତ୍ରା ଦୁନିଆ ପାଇଁ ବିରାଟ ବଡ଼ କ୍ଷତି ସହିଛି। ଆଉ ତାଙ୍କର ବର୍ତ୍ତମାନରେ ଆଜି ସାରା ଓଡ଼ିଶା, କାହିଁକି ଓଡ଼ିଶା ସାରା ଭାରତ ବି ନିଶ୍ଚୟ, ଯେଉଁଠି ଓଡ଼ିଆ ଥିବେ ସେ ନିଶ୍ଚୟ କାନ୍ଦିବେ, ଓଡ଼ିଆ କାହିଁକି, ଓଡ଼ିଆ ବଙ୍ଗଳା ହିନ୍ଦୀ ଜଗତରେ ବି ତାଙ୍କର ଖ୍ୟାତି ଥିଲା। ସେ ମହାନ ଆତ୍ମାଙ୍କର ଆତ୍ମା ସଦ୍ଗତି ହଉ, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ କରୋନା ତ ବହୁତ ଦୁଃଖ ଦେଇଥିଲା, କରୋନା ପରେ ବି ଆମେ ମିଶିଥିଲୁ ସିଂହଦ୍ୱାର ସିନେମାରେ, ବହୁତ ଭଲ ଭାବରେ ମିଶିଥିଲୁ। ଆଉ ସେ କହୁଥିଲେ ଦୈତରେ, ଆଉ ଆମେ ମୁଁ ନେଗେଟିଭ କରେ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସିରିଏଲରେ ମୁଁ ପାର୍ଟ କଲି, କିନ୍ତୁ ଫାର୍ଷ୍ଟ ଟାଇମ୍ ପଜିଟିଭ କଲି। ଆଉ ତୋ ସାଥିରେ ତାର ମୋର କମ୍ବିନେସନ ଏତେ ଥିଲା, ଦର୍ଶକ ମହଲରେ ଗୋଟେ ଚର୍ଚ୍ଚା ଥିଲା ସିଂହଦ୍ୱାରର ଚର୍ଚ୍ଚା, ସେ ସିଂହଦ୍ୱାରର, ସେ ସିଂହ ହେଲେ ମୋ ବାଘ, ମୋ ବାଘ ହେଲେ ସେ ସିଂହ, ଏମିତି ଭାବରେ ଆମେ ଗୋଟେ ଚର୍ଚ୍ଚାରେ ଥିଲୁ। ଆମେ ମର୍ମାହତ, ମୁଁ ଆଜି କହୁଛି ମୋ ପରିବାର ମର୍ମାହତ, ମୋ ମାଆ କଥା ହୁଅନ୍ତି, ମୋ ପୁଅ କଥା ହୁଅନ୍ତି, ଆମେ ସମସ୍ତେ ଗୋଟେ ପରିବାର ଲୋକ। ରାଇମୋହନ ପରିଡ଼ା ମୋ ପରିବାର ଲୋକ। ଜିନ୍ଦଗୀ ସେ ମିଲା ଦିଆ ମୁଝେ, ଏକ ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।